ପଞ୍ଚାୟତର ଉନ୍ନତି ପାଇଁ ପଞ୍ଚାୟତରେ ଏସେଟ୍ କିପରି ତିଆରି ହେବ, କିପରି ଲୋକମାନେ ନିଜ ଗୋଡ଼ରେ ଠିଆ ହେବେ, ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଏକ ଆମେ ଯୋଜନା ପ୍ରସ୍ତୁତ କରିଛୁ, ଯାହା ହେଲା ଗ୍ରାମ ସମ୍ପଦ ବହୁମୁଖୀ ପଞ୍ଚାୟତ ସୁବିଧା ଓ ଗ୍ରାମାଞ୍ଚଳ ବିକାଶ ପାଇଁ ସମ୍ପଦର ସବୁଜ, ସୁରକ୍ଷିତ ଏବଂ ସୁଯୋଗ ସୁଗମ ମଡ଼େଲ ତିଆରି କରିବାର, ଯାହାକୁ ଆମେ କହୁଛୁ green, resilient and accessible model of sustainable asset for multi sectoral panchayat amenities and rural development। ମୂଳ ଲକ୍ଷ୍ୟ ହେଉଛି ଗୋଷ୍ଠୀ ସମ୍ପଦ ସୃଷ୍ଟି, ଗ୍ରାମାଞ୍ଚଳର ଉନ୍ନତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ଅନ୍ୟ ଗୋଟିଏ ଆଦର୍ଶ ଗ୍ରାମୀଣ ସମ୍ପଦ ଏବେ ପାଇବାର ସୌଭାଗ୍ୟ ପାଇବେ। ଏହା ବିଜିବିଓ, CFC, SFC, CSR, DMF, MLA LAD, VBG Ram VBG Ramji ସହିତ ଆମେ କନଭର୍ଜେନ୍ସ ମୋଡ଼ରେ ଏ କାମଟା କରିବୁ, ଯାହାକି ଏକ ଆଦର୍ଶ ଖେଳ ପଡ଼ିଆ ହେବ, ଆଦର୍ଶ କଲ୍ୟାଣ ମଣ୍ଡପ ହେବ, ଆଦର୍ଶ ପୋଖରୀ ହେବ, ଆଦର୍ଶ ଶ୍ମଶାନ ହେବ, ଆଦର୍ଶ ଗ୍ରାମୀଣ ପାର୍କ ହେବ, ଆଦର୍ଶ ଗ୍ରାମୀଣ ହାଟ ସଙ୍ଗେ ସଙ୍ଗେ ପର୍ଯ୍ୟାବରଣ ପାଇଁ ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଏପରି ଭାବରେ ଯେଉଁ ଆମେ ଗୋଷ୍ଠୀ ସମ୍ପଦର ଯୋଜନା, ଡିଜାଇନ୍, ମୂଲ୍ୟାଙ୍କନ, କାର୍ଯ୍ୟାନ୍ୱୟନ, ଗୁଣବତ୍ତା ଏବଂ କେବେ ସମ୍ପୂର୍ଣ୍ଣ ହେବ, ଏ ପ୍ରକାର ନିର୍ଣ୍ଣୟ ନେଇ ଏକ SOP ଆମେ ପଞ୍ଚାୟତ ସ୍ତରକୁ, ପଞ୍ଚାୟତ ସମିତି ସ୍ତରକୁ, ଜିଲ୍ଲା ପରିଷଦ ସ୍ତରକୁ, ଜିପିଡିପି, ଆମର ଜେଡ଼ପିଡିପି ଏବଂ ଯେଉଁଟା ଉନ୍ନତିମୂଳକ କାମକୁ ଗ୍ରାମ ସଭାର ଆଧାରରେ ଏ ମୂଲ୍ୟାଙ୍କନ କରିବାର ବ୍ୟବସ୍ଥା ଆମେ ରଖିଛୁ। ୟାରି ଭିତରେ ଆଦର୍ଶ ଖେଳ ପଡ଼ିଆ ପାଇଁ 65,75,000 ଟଙ୍କା ଖର୍ଚ୍ଚ ହେବ, ଯାହାକି ଗୋଟେ ଉନ୍ନତ ମାନର ଖେଳ ପଡ଼ିଆ ହେଇପାରିବ। ଏଠି ଆପଣମାନେ ଦେଖୁଥିବେ, ଯେଉଁ ଜାତୀୟ ଶିକ୍ଷାନୀତି ଯେଉଁ 2020 ପ୍ରଚଳନ ହେଉଛି, ସେ ପ୍ରଚଳନର ବହୁତ ଏକ ବଡ଼ ସୌଭାଗ୍ୟ ଗାଁରେ ରହୁଥିବା ଲୋକଙ୍କର ଆସ୍ଥା ହେବ, ଯୁବକର ଏକ ଏସେଟ୍ ତିଆରି ହେବ। ସେଥିପାଇଁ ଖେଳ ପଡ଼ିଆ ସଙ୍ଗେ ଆମେ ଜିମ୍ର କଥା ରଖିଛୁ। ଜିମ୍ ସଙ୍ଗେ ବିଭିନ୍ନ ଇକ୍ୱିପମେଣ୍ଟର ବି ବ୍ୟବସ୍ଥା ରଖିଛୁ। ତାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆମେ ତଳ ସ୍ତର ପର୍ଯ୍ୟନ୍ତ ଆମେ ପଠାଇ ଦେଇଛୁ। ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ କଲ୍ୟାଣ ମଣ୍ଡପ ଯାହାକି 49 ଲକ୍ଷ ଟଙ୍କା ହେବ। ଆମର ତାର ଲେନ୍ଥ ରଖିଛୁ ଆମେ 70 ବାଇ 32 ବେର ଫୁଟର ଆମେ ହେଇପାରିବ। ଦୁଇ ଗ୍ରୀନ୍ ରୁମ୍, ଏକ ପେଣ୍ଡାଲ, ସେଠି ଆମେ ନାଚିବା, ଡେକିବା, ଖାଇବା, ଆଲୋଚନା କରିବା, କୌଣସି ପ୍ରକାର ନିର୍ଣ୍ଣୟ ନେବା ସଙ୍ଗେ ସଙ୍ଗେ ପଞ୍ଚାୟତର ଏକ ଏସେଟ୍ କ୍ରିଏଟ୍ ହେବ। ଏ ମଡ଼େଲକୁ ଏପରି ଆଧାର କରାଯାଉଛି, କଲ୍ୟାଣ ମଣ୍ଡପରେ ଲାଇଟ୍ର ବି ବ୍ୟବସ୍ଥା ରହିବ। ଯଦି ଆମେ ୱାନ୍ ଆକ୍ଟ ପ୍ଲେ କରିବା ପାଇଁ ଚାହୁଁଛୁ କି କୌଣସି ଡ୍ରାମା କରିବା ପାଇଁ ଛୋଟ ପିଲାମାନଙ୍କୁ ଆମେ ସେ ପ୍ରକାର ଶିଖିବା ପାଇଁ ଚାହୁଁଛୁ, ଗୀତ ନାଚ, ବିଭିନ୍ନ ଫଙ୍କସନ୍ କରିବା ପାଇଁ ଚାହୁଁଛୁ, ତାହେଲେ ସେଠି ଆମେ ସେ ପ୍ରକାର ଆମେ କରିପାରିବା। ତା ସଙ୍ଗେ ସଙ୍ଗେ ସେଠି କୌଣସି ବି ଭୋଜି ଭାତ ହେବ, ପଞ୍ଚାୟତର ୟୁଟେନ୍ସିଲ୍, ପାଣି ଟ୍ୟାଙ୍କର ସବୁ ବ୍ୟବସ୍ଥା ରହିବ। ଏସବୁ ବ୍ୟବସ୍ଥା ଭିତରେ କିଛି ଆମେ ପରମାନେଣ୍ଟ ନହେଲେ ବି ଟେମ୍ପୋରାରୀ ଆମେ ନିଯୁକ୍ତି ଦେଇପାରିବା। ମାନେ କିଛି ଲୋକଙ୍କୁ ଏଠି କାମ କରିବା ପାଇଁ ଆମେ ସେ ପ୍ରକାର ଲୋକଙ୍କୁ ନିଯୁକ୍ତି କରିପାରିବା। ଯେଉଁ ପ୍ରକାର ପ୍ରକ୍ରିୟା ଏନ୍ଏସି ମ୍ୟୁନିସିପାଲିଟିରେ ହେଇଥାଏ, ଏ ପ୍ରକାର ବି ପ୍ରକ୍ରିୟା ଭିତରେ କମ୍ ପଇସାରେ ଅଧିକ ଲାଭ ପାଉଥିବା, ପଞ୍ଚାୟତର ଏସେଟ୍ ତିଆରି ହେଉଥିବା ଏ ପ୍ରକାର କଲ୍ୟାଣ ମଣ୍ଡପର ଆମେ ଚିନ୍ତନ କରିଛୁ। ଆଦର୍ଶ ପୋଖରୀକୁ ଆମେ 34 ଲକ୍ଷ ଟଙ୍କା ରଖିଛୁ। ଯେଉଁଠି ଯେଉଁ ଆଦର୍ଶ ପୁଷ୍କରିଣୀ ଆପଣଙ୍କ ପଥର ପେଚିଂ ରହିବ, ଆପଣମାନେ ସେଠି କେମିତି ଗାଧୋଇବେ, ଗାଧୁଆ ପାହୁଚ ରହିବ। ସଙ୍ଗେ ସଙ୍ଗେ ଆମେ ପେଭର ବ୍ଲକରେ ଚାରିପଟ ରଖିବା। ତାକୁ ଆମର ଜିମ୍ର ବି କିଛି ଇକ୍ୱିପମେଣ୍ଟ ରଖିପାରିବା, ଗଛ ଲଗାଇ ପାରିବା। ଏ ପ୍ରକାର ଗୋଟେ ଆଦର୍ଶ ପୁଷ୍କରିଣୀର ସୌଭାଗ୍ୟ ରଖିଛୁ, ତାହାକୁ 34 ଲକ୍ଷ ଟଙ୍କା ଦେଇଛୁ। ଆମେ ଏକ ଶ୍ମଶାନ ର ବ୍ୟବସ୍ଥା ଭିତରେ 22 ଲକ୍ଷ ଟଙ୍କା ରଖୁଛୁ। ବାଉଣ୍ଡ୍ରି ସହିତ ଶ୍ମଶାନର ଯେଉଁ ବ୍ୟବସ୍ଥା ଭିତରେ ଆମେ ରହେ, ସେ ପ୍ରକାର ବ୍ୟବସ୍ଥା ଭିତରେ ଆମେ 22 ଲକ୍ଷ ଟଙ୍କା ଦେଇଛୁ। ଆଦର୍ଶ ଗ୍ରାମୀଣ ପାର୍କରେ ଆମେ 20 ଲକ୍ଷ ଟଙ୍କା ରଖିଛୁ। ଏ ମଡ଼େଲ କିଛି ହେଇଥିଲା, କିଛି ଯେଉଁଠି ହେଇନି ଏବଂ ଯେଉଁଠି ବି ଆଉ ଟିକେ ଆମର ଉନ୍ନତି କରିବାର ଅଛି, ତାକୁ ବି ଆମେ 20 ଲକ୍ଷ ଟଙ୍କା ରଖିଛୁ। ଯେଉଁଠି ସେଠି ବି ଜିମ୍ ରହିବ, ସେଠି ବି ପିଣ୍ଡି ରହିବ, ସେଠି ବି ବସିବାର ବିଷୟ ରହିବ, ସୁନ୍ଦରକରଣ କରିବା ପାଇଁ ଗାର୍ଡ଼େନର ବ୍ୟବସ୍ଥା ର ଯାହା ଦରକାର ସବୁ ବିଷୟ ରହିବ। ଏବଂ ଆଦର୍ଶ ହାଟ, ହାଟରେ ଲାଇଟ୍ ସିଷ୍ଟମ୍ ଧରି ପାନୀୟ ଜଳ, ସେଠିକାର ସେଡ଼୍ର ବ୍ୟବସ୍ଥା, କେମିତି ଏଣ୍ଟ୍ରି ହେଇପାରିବ, ବାଉଣ୍ଡ୍ରିର ବ୍ୟବସ୍ଥା, ଏସବୁ ବ୍ୟବସ୍ଥାକୁ ନେଇ ଆମେ ଆଦର୍ଶ ହାଟ କରିବାର ବି ଯୋଜନାରେ ରଖିଛୁ। ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗତ ବର୍ଷ 500 ପ୍ରତ୍ୟେକ ଜିପିରେ ଲଗେଇଥିଲୁ। ଏଥର 700 ପ୍ରତ୍ୟେକ ଜିପିରେ ବୃକ୍ଷରୋପଣ କରିବେ। ଏବଂ ଆଦର୍ଶ ପାଠାଗାର, ଆଦର୍ଶ ପାଠାଗାର ହେବ, ତାକୁ 10 ଲକ୍ଷ ଟଙ୍କା ରଖିଛୁ। ଏଠି ବି ଆମେ ଯାବତୀୟ ବ୍ୟବସ୍ଥାକୁ ବି ମୂଲ୍ୟାଙ୍କନ କରିଛୁ। ସେଠି ବହିର କଥା ଅଛି, ଟେବୁଲର କଥା ଅଛି, ଚେୟାରର କଥା ଅଛି, ଲାଇଟ୍ର କଥା ଅଛି, ସବୁ ବ୍ୟବସ୍ଥା ରଖିବୁ। ଏ ବ୍ୟବସ୍ଥା ଭିତରେ ଆମେ ଯେଉଁ ସିକ୍ସଥ ଫାଇନାନ୍ସ କମିଶନ ରହୁଛି, ସିକ୍ସ ଏସ୍ଏଫ୍ସି କଥା, 16th Finance Commission, sixth SFC ପଇସା, ଏସବୁ ଯେଉଁ ସମ୍ମିଶ୍ରଣ ହେବ, ଭିବିଜି ରାମଜୀ ବିଜେପି ସବୁ ସମ୍ମିଶ୍ରଣ ହେବ, ଆମେ ପ୍ରତ୍ୟେକ ବର୍ଷ ଗୋଟିଏ ଗାଁରେ ଗୋଟିଏ କଲ୍ୟାଣ ମଣ୍ଡପ କରିବା। ଏ ବର୍ଷ ଗୋଟେ କଲ୍ୟାଣ ମଣ୍ଡପ ଆରମ୍ଭ ହେବ, ନେକ୍ସଟ ବର୍ଷ ଆଉ ଗୋଟେ ଗାଁରେ ଗୋଟେ କଲ୍ୟାଣ ମଣ୍ଡପ ହେବ, ତାର ନେକ୍ସଟ ବର୍ଷ ଆଉ ଗୋଟେ ଗାଁରେ ତାର କଲ୍ୟାଣ ମଣ୍ଡପ ହେବ। ଏମିତି ଯେଉଁ 5 ବର୍ଷ ଫାଇନାନ୍ସ କମିଶନର ଅବଧି ଭିତରେ ଆମେ ପାଞ୍ଚଟି ଗାଁରେ ପାଞ୍ଚଟି କଲ୍ୟାଣ ମଣ୍ଡପ କରିବୁ, ପାଞ୍ଚଟି ଆଦର୍ଶ ପୁଷ୍କରିଣୀ କରିବୁ। ତାଠୁ ଅଧିକ ବି ଆମେ ନିର୍ଣ୍ଣୟ ନେବୁ। ଯେଉଁଠି ଯେଉଁ କମ୍ପୋନେଣ୍ଟ ଭିବିଜି ରାମଜିର କମ୍ପୋନେଣ୍ଟ ଯଦି ଅଧିକ ଅଛି, ଆମେ ଅଧିକ ପୁଷ୍କରିଣୀର ବି ପୁନରୁଦ୍ଧାର କରିବା ସଙ୍ଗେ ଆଦର୍ଶ ପୁଷ୍କରିଣୀ ଆମେ ତିଆରି କରିବୁ। ତା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଖେଲ ପଡ଼ିଆର ଆମେ ଉନ୍ନତି କରିବୁ। ଯେତେ ଖେଲ ପଡ଼ିଆ ଅଛି, ସେ ଖେଲ ପଡ଼ିଆରେ ବି ଆମେ ମଡ଼େଲ ତିଆରି କରିଛୁ। ସେ ଖେଲ ପଡ଼ିଆର ଉନ୍ନତି କରିବୁ। ଆମେ ପ୍ରତ୍ୟେକ ଗାଁର ଏ ପ୍ରକାର ବ୍ୟବସ୍ଥାରେ ରଖିଛୁ ଯେ ପ୍ରଥମତଃ ସମତଳ ବାର ରହିବ, ପେଣ୍ଡାଲ ରହିବ, ଏ ମୁଖ୍ୟତଃ ପ୍ରିଲିମିନାରୀ ସେଠି ରହିବ ଏବଂ ସେଠି ଗୋଟେ ଟ୍ୟୁବୱେଲ୍ ରହିବ ଏ ପ୍ରିଲିମିନାରୀ। କିନ୍ତୁ ତାକୁ ଆଗାମୀ ଦିନରେ ଆହୁରି ଆମେ କରୁଛୁ ଯେ ତାକୁ ଗ୍ୟାଲେରୀ କେମିତି ହେବ, ବାଉଣ୍ଡ୍ରିର କେମିତି ଭିତରେ ରହିବ, ଜିମ୍ ଭିତରେ କେମିତି ରହିବ, ଏ ପ୍ରକାର ବ୍ୟବସ୍ଥା ଭିତରେ ରଖିଛୁ। ତ ସବୁ ଦୃଷ୍ଟିରୁ ଦେଖିଲା ଭିତରେ ଯେଉଁ ସୌଭାଗ୍ୟ ଆମେ 80 ବର୍ଷ ସ୍ୱାଧୀନତା ଭିତରେ ଗାଁର ଦେଖିବାର ସୌଭାଗ୍ୟ ଆମେ ଚିନ୍ତନ କରୁଥିଲା, ଆଜି ସେ ପ୍ରକାର ସୌଭାଗ୍ୟ ଆମେ ଗ୍ରାମ ସମ୍ବଦ ମାଧ୍ୟମରେ ଏବେ ଆମର ଏସ୍ଓପି ପ୍ରତ୍ୟେକ ପଞ୍ଚାୟତକୁ, ଆମେ ବ୍ଲକକୁ, ଜିଲ୍ଲା ପରିଷଦକୁ ପଠେଇଛୁ। ଏ କାର୍ଯ୍ୟାନ୍ୱୟନ ଚଳିତ ବର୍ଷଠୁ ଆରମ୍ଭ କରି ଆମେ ଆଗାମୀ ଦିନ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ଭିତରେ ତାକୁ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ହେବ, ପଞ୍ଚାୟତର ନିଜର ଏସେଟ୍ କ୍ରିଏସନ୍ର ପଞ୍ଚାୟତ ହେବ ଏବଂ ଆଗାମୀ ଦିନରେ ଆମେ ଯେଉଁ ସମସ୍ୟା ଦେଇ ଗତି କରୁଥିଲା, ମାନେ ଆମେ ଯେଉଁ ବି ବନ୍ଧ କଟା କରିବୁ, ଗ୍ରାଉଣ୍ଡ ୱାଟରର ବି ରିଚାର୍ଜ ହେବ। ଆଜିକାର ପରିସ୍ଥିତିରେ ଓଡ଼ିଶାରେ ଆମେ 5ରୁ 7% ଆମର ଗ୍ରାଉଣ୍ଡ ୱାଟର କମ୍ ରିଚାର୍ଜ ହେଉଛି, ତାହା ବି ହେଇପାରିବ। ତ ସବୁ ଦୃଷ୍ଟିରୁ ଗୋଟେ ଗାଁର ଯେଉଁ ଲୋକ ବାହାରକୁ ଯାଉଥିଲେ, ଗାଁ ଛାଡ଼ୁଥିଲେ, ଏବେ ଗାଁରେ କେମିତି ରହିବେ, ଆତ୍ମନିର୍ଭର ହେଇକରି ଚଳିବେ, ସେ ପ୍ରକାର ବ୍ୟବସ୍ଥାରେ ପଞ୍ଚାୟତରାଜ ବିଭାଗ ତାର କାମ କରିବ।